ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼ିଥାଏ। ଶାମ୍ବ ହେଉଛନ୍ତି ଜାମ୍ବବତୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଅଟନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଯିଏକି ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ, ସେଥିପାଇଁ ସେ ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ ଏହି ଦିନରେ। ତେଣୁ ଶାମ୍ବ ଦଶମୀ ପୂଜା ବିଶେଷ ଭାବରେ ଓଡ଼ିଆ ଘରେ ଅନୁଷ୍ଠିତ ହୋଇଥାଏ। ତେଣୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସନ୍ତାନମାନଙ୍କର ମଙ୍ଗଳ ମନାସି ସୁସ୍ଥ ତଥା ନିରୋଗ ଦୀର୍ଘାୟୁ ଶରୀର ପାଇଁ ସୂର୍ଯ୍ୟ ଦେବତାଙ୍କୁ ମାଆମାନେ ପୂଜା କରିଥାନ୍ତି। ତେଣୁ ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି 3 ଧୂପରେ ବିଭିନ୍ନ ପିଠାପଣା, ଘଡ଼ଘଡ଼ିଆ ତରକାରୀ, ଫଳମୂଳ, ମକର ଚାଉଳ ଇତ୍ୟାଦି ମାନସିକ ଅନୁସାରେ ବାଇଗଣ ପତ୍ରରେ ବିଭିନ୍ନ ଖାଦ୍ୟ ବାଢ଼ି ପିଲାମାନଙ୍କ ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି ମାଆମାନେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।